ସୁଦର୍ଶନ ଚକ୍ର ଯୋଗ, ପୂର୍ଣ୍ଣ ଯୋଗର ପାଠ୍ୟକ୍ରମ। ସେଥିରେ ଆମେ ମହର୍ଷି ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗ ଆଲୋଚନା କରିଥିଲେ। ଅଷ୍ଟାଙ୍ଗ ଯୋଗର ଗୋଟିଏ ଅଙ୍ଗ ଯେଉଁ ଯମ, ଯମର ଚାରୋଟି ପ୍ରତି ଅଙ୍ଗ ଆମେ ଆଲୋଚନା କରିସାରିଥିଲେ: ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ। ଆଜି ଆମେ ତାର ଆଉ ଏକ ପ୍ରତି ଅଙ୍ଗ ଅପରିଗ୍ରହ, ଅପରିଗ୍ରହ ଉପରେ ଆମେ ଆଲୋଚନା କରିବା ଏବଂ ସେ ଆଲୋଚନା ଗୁଡ଼ିକ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଲାଇଟ୍ରେ ଆଲୋଚନା ହେବ। ଏବଂ ଅପରିଗ୍ରହ ସେମିତି ଏକ ଶୁଣିବାକୁ ସମବାଚକ ଶବ୍ଦ ହେଲେ ମଧ୍ୟ ଇଏ କହୁଛି ପରୋକ୍ଷ ଅସ୍ତେୟ। ଇଏ ମଧ୍ୟ ସେଇ ପ୍ରକାର ଗୁଣସମ୍ପନ୍ନ ଗୋଟିଏ କଥା ଯେ ଆମେ ଅନ୍ୟର ଜିନିଷକୁ ଗ୍ରହଣ ନ କରିବା, ଏହାର ସହଜ ଅର୍ଥ। ଏବଂ ଯାହା ଅନାବଶ୍ୟକ ତାକୁ ଗ୍ରହଣ କରିବା। ଯାହା ଆମ ପାଇଁ ଅନାବଶ୍ୟକ, ଆମେ ଶ୍ରୀ ଅରବିନ୍ଦଙ୍କର ସେଇ ଯେଉଁ ଐତିହାସିକ ଚିଠି, ମୃଣାଳିନୀ ଦେବୀଙ୍କ ପାଖକୁ ଚିଠି, ଆମେ ଶୁଣିଛେ ଯେ ମୋର ଯେତିକି ଆବଶ୍ୟକ ତାଠାରୁ ଅଧିକ ଗ୍ରହଣ କରିବା ହେଉଛି ମୁଁ ଏକ ଚୋର। ଇଏ ହେଉଛି ପ୍ରକୃତରେ ଅପରିଗ୍ରହ। ମୋର ଆବଶ୍ୟକ ଠାରୁ ଅଧିକ ଗ୍ରହଣ କରିବା, ଠୁଳ କରିବା, ରଖିବା, ଆଉ ମୋ ସ୍ୱାର୍ଥରେ, ମୋ ଭବିଷ୍ୟତରେ, ମୋର ପରିବାର ପରିଜନ ପାଇଁ ବ୍ୟୟ କରିବା, ଏଇ ଯେଉଁ ଚିନ୍ତାଧାରା, ଇଏ ହେଉଛି ପରିଗ୍ରହ ଚିନ୍ତାଧାରା ଏବଂ ଏଥିରୁ ନିବୃତ୍ତ ହେବା ହେଉଛି ଅପରିଗ୍ରହ। ଶ୍ରୀ ଅରବିନ୍ଦ କହିଲେ, "There are three kinds of revolution." କେମିତି ସଂଗ୍ରହ କରିବା, କେଉଁଠି କ'ଣ ଅଛି, କେଉଁଠି କ'ଣ ଲାଭ ଅଛି, ସେ ଗୋଟେ ପାଠଚକ୍ର କଲେଣି। ପାଠଚକ୍ର କଲେ କ'ଣ ଲାଭ ହେଉଛି? ଆଉ ପାଠଚକ୍ର କରିବା, ତାପରେ ସ୍କୁଲରେ କରିବା, ସ୍କୁଲ କଲେ ଏମିତି ହେବ, ଏତେ ପଇସା ଆଦାୟ ହେବ। ଏ ଯେଉଁ ମେଟେରିଆଲ ଆନ୍ଦୋଳନ, ଇଏ ସମସ୍ତଙ୍କ ଭିତରେ ଚାଲିଛି ଅଣାଧିକ ବାହାରକୁ। ତାକୁ ମେଟେରିଆଲ ଆନ୍ଦୋଳନ ବୋଲି ଶ୍ରୀ ଅରବିନ୍ଦ କହୁଛନ୍ତି, ବସ୍ତୁ ସର୍ବସ୍ୱ ଆନ୍ଦୋଳନ, ଯିଏକି କେବଳ ଯେଉଁଠିକି ଗଲେ ଫଳ ଗୋଟେଇବା ଚିନ୍ତାଧାରାରେ ଥାଏ, ଲାଭ କ'ଣ ହେବ ଚିନ୍ତାଧାରାରେ ଥାଏ। ଆଉ ଗୋଟିଏ ପ୍ରକାର ଆନ୍ଦୋଳନ ଚାଲିଛି। ସେ ଆନ୍ଦୋଳନ ହେଉଛି ଇଣ୍ଟେଲେକ୍ଚୁଆଲ ରିଭଲ୍ୟୁସନ୍, ବୌଦ୍ଧିକ ସ୍ତରରେ ଆନ୍ଦୋଳନ, ଯେ ସେମାନେ ମଧ୍ୟ ଫଳକୁ ଭୋଗ କରିବାକୁ ଚାହାନ୍ତି, ଏନ୍ଜୟମେଣ୍ଟ ଚାହାନ୍ତି, କିନ୍ତୁ ସେମାନେ ଟିକେ ଆମର ସ୍ୱାର୍ଥର, ଭବିଷ୍ୟତ ସ୍ୱାର୍ଥରେ ଯେମିତି ବ୍ୟବହାର କରିବ। ବର୍ତ୍ତମାନ ତ ଯାହା ଖାଇବା ଖାଇବା, ଫ୍ୟୁଚରରେ କେମିତି ଆମର ସାତ ପୁରୁଷ ପାଇଁ ଖଞ୍ଜିକି ରଖିଦେବା। ଇଏ ଯେଉଁମାନେ ଆଉ ଟିକେ ବୁଦ୍ଧିମାନ, ସେମାନେ କିଛି ଖାଆନ୍ତି, କିଛି ଭୋଗ କରନ୍ତି, ପୁଣି ଆଉ କିଛି ସାଇତି ରଖନ୍ତି, ନିଜର ସ୍ୱାର୍ଥ ପାଇଁ ମହଜୁଦ ରଖନ୍ତି, ଠୁଳ କରନ୍ତି। ସିଏ ଗୋଟେ ଆନ୍ଦୋଳନ। ଏବଂ ଆଉ ଗୋଟିଏ ଆନ୍ଦୋଳନ ହେଉଛି ଆଧ୍ୟାତ୍ମିକ ଆନ୍ଦୋଳନ, ଯେଉଁ ଆନ୍ଦୋଳନ ହେଉଛି ମଞ୍ଜି ବୁଣିବା ଆନ୍ଦୋଳନ। ମଞ୍ଜି ବୁଣିବା ଆନ୍ଦୋଳନ ଅର୍ଥ ସେମାନେ ମଞ୍ଜି ବୁଣି ବୁଣି ଯାଆନ୍ତି, ଗଛ ହୁଏ। ନଡ଼ିଆ ଲଗାନ୍ତି, ନଡ଼ିଆ ଗଛ ହୁଏ। ନଡ଼ିଆ ଫଳିଲା ବେଳକୁ ସିଏ ହୁଏତ ନଥିବେ, ଥିଲେ ମଧ୍ୟ ନଡ଼ିଆ ଫଳ ଖାଇବା ପାଇଁ ସେ ଲଗେଇ ନଥାନ୍ତି। ନଡ଼ିଆ ଫଳ ସେ ପରିବେଶରେ ଯେଉଁମାନେ ଥିବେ ସେମାନେ ଖାଇବେ ଏବଂ ତା ପୁଣି ସେଇ ଯେଉଁ ଜମିରେ ନଡ଼ିଆ ଲଗେଇଥାନ୍ତି, ସେ ଜମିଟା ତାଙ୍କର ପିତୃପୁରୁଷ ବା ପରବର୍ତ୍ତୀ ପିଢ଼ି ପାଇଁ ସେ ଜମିର ପଟ୍ଟା ତାଙ୍କ ପାଇଁ ଲେଖିଦିଅନ୍ତି ନାହିଁ। ସେମାନେ କ'ଣ କେବଳ ଗଛ ଲଗାଇବା ଜାଣନ୍ତି, ମଞ୍ଜି ବୁଣିବା ଜାଣନ୍ତି। ଏମାନେ ହେଉଛନ୍ତି ପ୍ରକୃତିର ଆଧ୍ୟାତ୍ମିକ ଆନ୍ଦୋଳନ, ଯେଉଁମାନଙ୍କର ଯେ କେବଳ ତାଙ୍କର ଆବଶ୍ୟକତା ଛାଡ଼ି ଆଉ କିଛି ସିଏ ଠୁଳ କରନ୍ତି ନାହିଁ, ପାଖରେ ଜମା କରନ୍ତି ନାହିଁ। ଆଉ ସିଏ କେବଳ ତାଙ୍କର ଆବଶ୍ୟକତା ପୂରଣ କରନ୍ତି, ଆଉ ସବୁ ବ୍ୟକ୍ତିକି, ଆଉ ସବୁ ସମାଜକୁ ଦେଇଦିଅନ୍ତି ବା ପୃଥିବୀକି ଦେଇଦିଅନ୍ତି ବା ଭଗବାନଙ୍କୁ ଫେରେଇ ଦିଅନ୍ତି। ଆମେ ସେ କଥା ବାରମ୍ବାର ଶୁଣୁଛେ ଯେ ମାତ୍ର 7 ଟଙ୍କା ଖର୍ଚ୍ଚ କରି ଶ୍ରୀ ଅରବିନ୍ଦ ଏମିତି। ଆଉ ସବୁ କଥା ସିଏ ଦେଇ ଦେଉଥିଲେ, ସମାଜକୁ ଦେଇ ଦେଉଥିଲେ। ଏବଂ ଏଇ ଯେଉଁ ମଞ୍ଜି ବୁଣିବା ଆନ୍ଦୋଳନ, ଫଳକୁ ଭୋଗ କରିବା, ଫଳକୁ ଖାଇବା, ଫଳକୁ ସଂରକ୍ଷଣ କରିବା, ଇଏ ହେଉଛି ପରିଗ୍ରହ। ମଞ୍ଜି ବୁଣିବା ଆନ୍ଦୋଳନ ହେଉଛି ଅପରିଗ୍ରହ। ସିଏ ପ୍ରକୃତରେ ଏତେ ସାଇତି ରଖିବାର ତାର ଚିନ୍ତାଧାରା ନଥାଏ। ଏଠି ମା କହୁଛନ୍ତି ଯେ କାହିଁକି ସେମାନେ ସାଇତି ରଖିବାକୁ ବେଶୀ ତତ୍ପର ହୁଅନ୍ତି, ତାଙ୍କର ବୁଦ୍ଧି ଖଟନ୍ତି। ତାର କାରଣ ହେଲା ଯେ ଭଗବାନଙ୍କର ଶାଶ୍ୱତ ସୃଷ୍ଟି ଉପରେ, ଶାଶ୍ୱତ ସମ୍ଭାବନା ଉପରେ ତାଙ୍କର ବିଶ୍ୱାସ ନଥାଏ। ଜଳର ଉତ୍ସ ଉପରେ ବିଶ୍ୱାସ ନଥିବା ବ୍ୟକ୍ତି ମ୍ୟୁନିସିପାଲିଟି ଟ୍ୟାଙ୍କର ଆସିଲେ ଯେମିତି ଯାହା ସବୁ ପାତ୍ର ଥିବ ଘରେ ଭର୍ତ୍ତି କରିଦିଏ, କାରଣ ହୁଏତ ଜଳ ମିଳିବ ନାହିଁ। ଯେଉଁମାନଙ୍କ ଭିତରେ ଏମିତି ଦ୍ୱନ୍ଦ୍ୱ ଥାଏ, ସନ୍ଦେହ ଥାଏ, ସେଇମାନେ କେବଳ ଫଳକୁ ସାଇତି ରଖିବା ଏବଂ ଯାହା ପରେ ତାହା ଗଚ୍ଛିତ କରିବା ହେଉଛି ପରିଗ୍ରହ। ଏବଂ ଯେଉଁମାନେ ଭଗବାନଙ୍କ ଉପରେ ଭରସା ଅଛି, ଭଗବାନ କହିଲେ ଶାଶ୍ୱତ ସୃଷ୍ଟି, ଶାଶ୍ୱତ ସମ୍ଭାବନା, ଯିଏ ସବୁବେଳେ ସୃଷ୍ଟି ହେଉଥାଏ, ନିତ୍ୟ ନିୟତ ଅନନ୍ତ ଯାହାର ସୃଜନ, ସିଏ ହେଉଛନ୍ତି ଭଗବାନ। ଏବଂ ସେମିତି ଏକ ଚିନ୍ତାଧାରା ଉପରେ ଯେଉଁମାନଙ୍କୁ ବିଶ୍ୱାସ ଥାଏ, ସେମାନେ ଏତେ ବ୍ୟସ୍ତ ହୋଇପଡ଼ନ୍ତି ନାହିଁ ଯେ କେବଳ ପରିଗ୍ରହ, ଖାଲି ସାଇତି ରଖିବା, ସାଇତି ରଖିବା, ଅନ୍ୟର ଦ୍ରବ୍ୟକୁ ଗ୍ରହଣ କରି ନିଜେ ଖାଲି ଠୁଳ କରିବା, କୌଣସି ମତେ ଚାଲାକ କରି ନିଜ ପାଖରେ ତାକୁ ରଖିବା, ଇଏ ହେଉଛି ପରିଗ୍ରହର କଥା। ମା କହିଲେ, "The things must be asked when truly needed." ମା କଣ୍ଡିସନ କହିଲେ, when truly needed. ତାର ଏକ ଚମତ୍କାର ଘଟଣା ଘଟିଥିଲା ଆଶ୍ରମରେ ଯେ MP ପଣ୍ଡିତ ଥରେ ମାଆଙ୍କୁ ଗୋଟେ ଚିଠି ଟ୍ରେରେ ଶହ ଶହ ଚିଠି ନେଇକି ଦେଲେ। ମା କହିଲେ, "କ'ଣ ଏତେ ଚିଠି କାହିଁକି ଆସିଛି?" ମା କହିଲେ, "ପଣ୍ଡିଚେରୀ ଅଞ୍ଚଳରେ ବର୍ଷା ହେଉନାହିଁ ଏବଂ ଆପଣଙ୍କୁ ପ୍ରାର୍ଥନା ଆସିଛି ଯେ ବର୍ଷା ହେଉନାହିଁ, ବର୍ଷା ହେଉନାହିଁ, ବର୍ଷା ହେଉନାହିଁ।" ତାର ଦିନେ 2 ଦିନ ପରେ, ତାର ଏକ ସପ୍ତାହ ପରେ ପୁଣି ଶହ ଶହ ଚିଠି ଆସିଲା। MP ପଣ୍ଡିତ କହିଲେ, ମା କହିଲେ, "ପୁଣି କ'ଣ ଏତେ ଚିଠି ଆସିଛି?" MP ପଣ୍ଡିତ କହିଲେ, "ମା, ଶହ ଶହ ବ୍ୟକ୍ତି ଆପଣଙ୍କୁ ପ୍ରାର୍ଥନା କରିଛନ୍ତି ଏ ବର୍ଷା କେମିତି ବନ୍ଦ ହଉ, ବର୍ଷା କେମିତି ବନ୍ଦ ହଉ।" ବର୍ଷା ହେବା ପାଇଁ ଚିଠି ଏବଂ ବର୍ଷା ହେଇଛି ଏବଂ ବର୍ଷାର ପ୍ରାବଲ୍ୟକୁ ବନ୍ଦ କରିବା ପାଇଁ ଚିଠି। ଟିକିଏ ବର୍ଷାର ଅଭାବକୁ ଆମେ ସହ୍ୟ କରିପାରୁନେ ଏବଂ ବର୍ଷାର ପ୍ରାବଲ୍ୟକୁ ଆମେ ସହ୍ୟ କରିପାରୁନେ। ତାର ଅର୍ଥ ଯେ ମାଙ୍କର ଯେଉଁ ସତ୍ୟବାଣୀ, ତୁମକୁ ଯେତେବେଳେ ଯାହା ଆବଶ୍ୟକ, if it is true, the truly needed, ଯିଏ ତାକୁ ନିଶ୍ଚୟ ମିଳିବ। The things must be asked when truly needed. ଅତଏବ ଯେତେବେଳେ ତମର ଯଥାର୍ଥରେ ଆବଶ୍ୟକ ଥାଏ, ତାକୁ ମାଗିବା, ତାକୁ ପଚାରିବା, ସିଏ ହେଉଛି ପ୍ରକୃତରେ ସତ୍ୟ କଥା। ଏବଂ ତାକୁ ଯିଏ ପାଳନ କରେ, ସିଏ ହେଉଛି ଅପରିଗ୍ରହ। ଯେତେବେଳେ ଆବଶ୍ୟକ ଥାଏ, ଟ୍ରୁଲି ନିଡେଡ଼, ସିଏ ଯେତେବେଳେ ଗ୍ରହଣ କରେ। ମା ସେଥିପାଇଁ କହିଲେ, "There are two kinds of slavery." ଦୁଇଟି ପ୍ରକାର ଦାସତ୍ୱ ଅଛି। ଗୋଟିଏ ଦାସତ୍ୱ ହେଉଛି ସ୍ଲେଭେରୀ ଟୁ ଆବଷ୍ଟିନେନ୍ସ। ଗୋଟିଏ ଭାବର ଆମେ ଦାସ। ମା ଗୋଟେ ଉଦାହରଣ ଦେଲେ ଯେ ବେଳେବେଳେ ଗୋଟେ ବ୍ୟକ୍ତି ଆସି ଆଉ ଗୋଟେ ବ୍ୟକ୍ତି କହୁଛି ଯେ ମୋର କ୍ଷୁଧା ପ୍ରବଳ ହେଲାଣି ଏବଂ ତମେ ଯଦି ମୋତେ ଗଣ୍ଡେ ଖାଇବାକୁ ଦେବ। ମା ସେ କାହାଣୀଟି କହୁଛନ୍ତି। ସେ ଜଣେ ବ୍ୟକ୍ତିଙ୍କୁ ଆଉ ଜଣେ ବ୍ୟକ୍ତି କହୁଛନ୍ତି, ମୋର କ୍ଷୁଧା ପ୍ରବଳ ହେଲାଣି, ତୁମେ ଯଦି ମୋତେ ଖାଇବାକୁ ଗଣ୍ଡେ ଦେବ, ମୁଁ ମୋର ନିଜତ୍ୱକୁ ଦେଇଦେବି। ବ୍ୟକ୍ତି ଗଣ୍ଡେ ଖାଇବା ପାଇଁ ବେଳେବେଳେ ନିଜତ୍ୱକୁ ଦେଇଦିଏ। ଇଏ ହେଉଛି ଅଭାବର ଯେଉଁ ଦାସତ୍ୱ। ଅଭାବ ସମୟରେ ଯେଉଁ ମତି ଗତି ହରେଇ ଦିଏ, ବିବେକ ହରେଇ ଦିଏ ଏବଂ ସିଏ ଆମେ ସେ କାହାଣୀଟି ଜାଣିଛେ ଯେ କିରାତ, ସେଇ ଆଦିବାସୀ କେଳା ଜାତୀୟ ବ୍ୟକ୍ତି, ସେମାନେ ଦେଖାହେଲେ। ସେମାନଙ୍କୁ କହିଲେ, ଆମକୁ ପ୍ରବଳ ଶୋଷ ହେଉଛି ଏବଂ ଭୋକ ବି ହେଉଛି, ଆପଣ କିଛି ଜଳ ଆଉ ଅନ୍ନ ଦେବେ କି, ଖାଦ୍ୟ ଦେବେ କି? ସେ କିରାତ, ସେ ଯେଉଁ କେଳା ବା ଆଦିବାସୀ ସ୍ୱାମୀ ସ୍ତ୍ରୀ ଜଣ କହିଲେ, ଠିକ୍ ଅଛି, ମୁଁ ଦେବି, କିନ୍ତୁ ଆପଣ ବ୍ରାହ୍ମଣ ଲୋକ, ମୁଁ ହେଉଛି ନୀଚ ଜାତିର ଲୋକ ଏବଂ ତେଣୁକରି ଆପଣ କେମିତି ମୁଁ ଜଳପାନ କରିବି ମୋଠୁ? ନା, ହଁ, ଆମେ ଜଳପାନ କରିବୁ, ନହେଲେ ଆମେ ଜୀବନ ଛାଡ଼ିବୁ। ତାପରେ ସେ ତାଙ୍କୁ ପାଣି ଦେଇଛନ୍ତି, ପିଇଛନ୍ତି। ତାପରେ କିଛି ଖାଦ୍ୟ ତାଙ୍କୁ ଯାଚିଛନ୍ତି। ସେତିକି ବେଳେ ସେଇ ଯେଉଁ ଦମ୍ପତି ଦୁଇ ଜଣ କହୁଛନ୍ତି, ନା, ଆମେ ବ୍ରାହ୍ମଣ ଲୋକ, ଆପଣଙ୍କ ଠାରୁ ଖାଦ୍ୟ ଗ୍ରହଣ କରିବୁ ନାହିଁ। ନା, ଆପଣ ବ୍ରାହ୍ମଣ ହେଇକି ଆମର ପାଣି ପିଇଲେ? ନା, ହଁ, ପାଣି ପିଇଲୁ ସେଥିପାଇଁ ଯେତେବେଳେ ଆମର ଜୀବନ ଚାଲି ଯାଉଥିଲା, ଟ୍ରୁଲି ନିଡ଼େଡ଼, ଏବଂ ସେତିକିବେଳେ ପାଣି ପିଇବା ଦରକାର। ଯେତେବେଳେ ପ୍ରସ୍ପରିଟି ଡିପାର୍ଟମେଣ୍ଟ ଗଢ଼ା ହେଲା, ମା ଗୋଟେ ଫାଇଲ୍ ନେଇକି ଆସିଲେ ଶ୍ରୀ ଅରବିନ୍ଦଙ୍କ ପାଖକୁ, ଗୋଟେ ବିରାଟ ଫାଇଲ୍। ଆଉ ଗୋଟେ ବଡ଼ ଫାଇଲ୍ ଦେଖିକି ଶ୍ରୀ ଅରବିନ୍ଦ ପଚାରିଲେ, କ'ଣ ଏତେ ବଡ଼ ଫାଇଲ୍ ନେଇକି ଆସିଛନ୍ତି? ନା, ଗୋଟେ ସାଧକମାନଙ୍କ ପାଇଁ ତାଙ୍କର ଆବଶ୍ୟକ ଜିନିଷ ଯୋଗାଇ ଦିଆଯିବ, ସେଥିପାଇଁ ଗୋଟେ ପ୍ରୋଗ୍ରାମ୍ ପ୍ଲାନ୍ କରାହେଇଛି, ପ୍ରୋଜେକ୍ଟ କରାହେଇଛି। ଆପଣ ତାକୁ ଡିଟେଲ୍ ପଢ଼ିବେ ଏବଂ ତାକୁ ଆପ୍ରୁଭ୍ କଲେ ପ୍ରସ୍ପରିଟି ଡିପାର୍ଟମେଣ୍ଟ ଗଠନ କରାଯିବ। ଶ୍ରୀ ଅରବିନ୍ଦ ସେଇଟା ଗୋଟେ ଅତି ମୃଦୁ ମନ୍ତବ୍ୟଟେ ଦେଲେ, ଓହୋ, ସାଧକମାନଙ୍କ ପାଇଁ ଆବଶ୍ୟକତା ପୂରଣ ପାଇଁ ଗୋଟେ ଡିପାର୍ଟମେଣ୍ଟ ହେବ। ମାଠିଆ, ପାଣି କୁମ୍ପା, ଏଇ ଦୁଇଟି ହେଲେ ଚଳିବ। ସଫା ପଟିରେ ଶୋଇବେ, ପାଣି ପାଣି ପିଇବେ, ଆଉ ଏ ତ ସାଧକମାନଙ୍କର ଆବଶ୍ୟକତା। ମା ସେଠି କହିଲେ ଯେ ଆପଣ କ'ଣ ଚାହୁଁଛନ୍ତି ମୋର ସନ୍ତାନମାନେ ମୋ ପାଖରେ ଏମିତି ଦରିଦ୍ର ହେଇକି ଚଳିବେ? ଏଠି ଅପରିଗ୍ରହ କହିଲେ ଦରିଦ୍ର ହେଇ ଚଳିବାକୁ ବୁଝାଏ ନାହିଁ, କିନ୍ତୁ ଟ୍ରୁଲି ନିଡ଼େଡ଼ ବୋଲି କହୁଛନ୍ତି। ମା କହିଲେ, ଯେଉଁମାନେ ବସ୍ତୁକୁ ଠିକ୍ ବ୍ୟବହାର କରନ୍ତି ନାହିଁ, ସେଇ ବସ୍ତୁକୁ ବ୍ୟବହାର କରିବାର ତାଙ୍କର ଅଧିକାର ନାହିଁ। କଲମଟେ ଲେଖିକି ଫିଙ୍ଗୁଥିବା ବ୍ୟକ୍ତି କଲମ ଧରିବାର କି ଅଧିକାର ଅଛି? କପଡ଼ାକୁ ଫିଙ୍ଗି ଦେଉଥିବା ବ୍ୟକ୍ତି ଫଳ ପିନ୍ଧିକି ଡ୍ରେସ୍, ସଫା ଡ୍ରେସ୍, ଏପରିକି ତାଙ୍କର ହ୍ୟାଣ୍ଡକେର୍ଚିଫ୍ ସଫା ହେଇକି ଚାରିଥର ଡ୍ରେସ୍ ପିନ୍ଧିବାକୁ ମା ସୁଯୋଗ ଦେଇଥିଲେ। ସକାଳେ ଖେଳ ସମୟରେ, ତାପରେ ଖାଇବା ସମୟରେ, ତା ସହ ଖରାବେଳ ସମୟରେ, ରାତିରେ ଅଲଗା ଡ୍ରେସ୍ ପିନ୍ଧିବାକୁ ମା ଦେଇଥିଲେ। ତାକୁ ବି ପ୍ରତିଦିନ ସଫା ହେଉଥିଲା। ଇଏ ବିଳାସ ନଥିଲା। ତାଙ୍କର ହାଇଜିନ୍ ପାଇଁ, ସ୍ୱାସ୍ଥ୍ୟ ପାଇଁ, କାମ ପାଇଁ, ଖେଳିଲା ବେଳେ ଯେଉଁ ପୋଷାକ, ସେ ଖେଳ ପୋଷାକ ଅଲଗା ଥାଏ। ସେଥିପାଇଁ ସେ ଟ୍ରୁଲି ନିଡ଼େଡ଼। ଅତଏବ ଅପରିଗ୍ରହ ହେଉଛି ଯେ ପ୍ରଥମେ ଟ୍ରୁଲି ନିଡ଼େଡ଼କୁ ଖୋଜିବା, ଯଥାର୍ଥ ଆବଶ୍ୟକତା ଖୋଜିବା ଏବଂ ଯଥାର୍ଥ ଆବଶ୍ୟକକୁ ଅତିକ୍ରମ କରିବା ହେଉଛି ପରିଗ୍ରହ। ଏବଂ ଆବଶ୍ୟକତା ଭିତରେ ନିଜର ସାଧନା କରିବା ହେଉଛି ଅପରିଗ୍ରହ। ଏବଂ there are two slavery. ଗୋଟିଏ ହେଉଛି ସ୍ଲେଭରି ଅଫ୍ ଅଭାବର ଦାସତ୍ୱ, ଆଉ ଗୋଟେ ହେଉଛି ସ୍ଲେଭରି ଅଫ୍ ନିଡ୍, ଯେ ଏଇ ଜିନିଷ ନହେଲେ ଆମେ ଚଳିପାରିବୁ ନାହିଁ। ସ୍ଲେଭରି ଅଫ୍ ନିଡ୍, ଆମେ ସେ ଆବଶ୍ୟକତାଟା ଆମକୁ ଏମିତି ଦାସ କରି ରଖେ, ସେଇଟା ହେଉଛି ପ୍ରକୃତରେ ପରିଗ୍ରହ। ତାକୁ ଆମେ ଛାଡ଼ିପାରୁ। ଯାହା କହୁଛ କୁହ, ମୋତେ ସକାଳେ କପେ ଚା ନହେଲେ ଚଳିବ ନାହିଁ। ମୁଁ ତ ଆଉ କିଛି ଡିମାଣ୍ଡ କରୁନା, କପେ ଚା ଡିମାଣ୍ଡ କରୁଛି। ଇଏ ହେଉଛି ସ୍ଲେଭରି ଅଫ୍ ନିଡ୍, ଆବଶ୍ୟକତାର ଦାସରେ ପରିଣତ ହେବା। ଓଡ଼ିଶାର ଜଣେ ଇଏ ଆପଣଙ୍କର ଯେଉଁ ଅବଧୂତ ଜୋରନ୍ଦା ଯେଉଁ ଅଛି, ସେଠୁ ଜଣେ ଯୁବକ। ଯିଏକି ଅଲେଖ ଧର୍ମ ପାଳନ କରିଥିଲେ। ଏବଂ ଜଣେ ଯୁବକ ଯାଇଥିଲେ ଆଶ୍ରମ, ମାଆଙ୍କୁ ସାକ୍ଷାତ କଲେ, ମା ତାଙ୍କୁ ପରମିସନ୍ ଦେଲେ। ସିଏ କିଛି ଦିନ ଆଶ୍ରମ ରହିଲେ। 3-4 ମାସ ପରେ ସିଏ ପୁଣି ମାଆଙ୍କୁ ଚିଠି ଲେଖିଲେ ଯେ ମୁଁ ହଳେ ଗେରୁଆ ବସ୍ତ୍ର ଆଣିଥିଲି, ଏଇ 3-4 ମାସ ପରେ ସେ ଗେରୁଆ ବସ୍ତ୍ର ଚିରିଗଲାଣି, ଆପଣ ମୋତେ ଆଉ ହଳେ ଗେରୁଆ ବସ୍ତ୍ର ଦିଅନ୍ତୁ। ମା ସେଠି କ'ଣ କଲେ? ଗୋଟିଏ ପ୍ୟାକେଟ୍ରେ, ପ୍ରସ୍ପରିଟି ଡିପାର୍ଟମେଣ୍ଟ ଯେମିତି ସବୁ ସାଧକମାନଙ୍କୁ ଗୋଟିଏ କିଟ୍ ଦିଆଯାଏ, ଗୋଟିଏ ବ୍ୟାଗ୍ ଦେଲେ। ସେ ବ୍ୟାଗ୍ ଖୋଲିଲା ବେଳକୁ ଏଇ ଯେଉଁ ଅଲେଖ ଦୀକ୍ଷାଧାରୀ ବ୍ୟକ୍ତି ଜଣକ ଦେଖିଲେ ବ୍ୟାଗ୍ରେ ଟୁଥପେଷ୍ଟ, ବ୍ରସ୍, ସାବୁନ, ଚାରିହଳ ଡ୍ରେସ୍ ଆଉ ଇତ୍ୟାଦି ଇତ୍ୟାଦି ଅଛି, କିନ୍ତୁ ଗେରୁଆ ବସ୍ତ୍ର ନାହିଁ। ମାଆଙ୍କୁ ସେ ଅଭିଯୋଗ କଲେ ଯେ ମା, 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 ମୁଁ ଆପଣଙ୍କ ପାଖରେ ଆସିଲି ଏବଂ ଆପଣଙ୍କ ପାଇଁ ମୋର ସ୍ଥାନ ଛାଡ଼ିଲି, ମୋର ଘର ଛାଡ଼ିଲି, ପିଲା କୁଟୁମ୍ବକୁ ଛାଡ଼ିଲି, ଏପରିକି ମୋର ଯେଉଁ ତମେ ତ ପିନ୍ଧିବା ପାଇଁ ଯାହା ଆବଶ୍ୟକତା ଦିଆଯାଇଛି, ଆଉ ଏ ଗେରୁଆ ବସ୍ତ୍ରର ମୋହ କାହିଁକି? ପ୍ରକୃତରେ ଅପରିଗ୍ରହ ହେଉଛି ଏମିତି ନିଜର ଆବଶ୍ୟକତାକୁ ଚପେଇ, ଯନ୍ତ୍ରଣା ଦେଇ କିଛି ଛାଡ଼ିବା ଅପରିଗ୍ରହ ନୁହେଁ। ଅପରିଗ୍ରହ ହେଉଛି ଆବଶ୍ୟକଠାରୁ ଅଧିକ ବହୁଳ ଅପବ୍ୟୟ କରିବା, ଅପଚୟ କରିବା। ଇଏ ହେଉଛି, ସେଥିରୁ ନିବୃତ୍ତ ହେବା ହେଉଛି ଅପରିଗ୍ରହ। ଏବଂ ଆମେମାନେ ସେ ଦୃଷ୍ଟାନ୍ତ ଜାଣିଥିବା ଯେ ଏଇ ଯେଉଁ ମା କହୁଛନ୍ତି ଯେ ସଂସାରରେ ତିନି ପ୍ରକାର ବ୍ୟକ୍ତି ଅଛନ୍ତି। ଗୋଟିଏ ପ୍ରକାର ବ୍ୟକ୍ତି ହେଉଛନ୍ତି ଯେଉଁମାନେ କି କାୱା। ସେମାନେ କାୱା, ସେମାନେ ହିଁ ପ୍ରକୃତରେ ନଈ ନ ଦେଖିବା ପୂର୍ବରୁ ଲଙ୍ଗଳା ହେଇଯାଆନ୍ତି। ଅଭାବ ପୂର୍ବରୁ ନିଜେ ଅଭାବ ସୃଷ୍ଟି କରନ୍ତି ଏବଂ କ'ଣ ଗୋଟେ ହେଇଯିବ ବୋଲି କ'ଣ କ'ଣ କରି ପକାନ୍ତି। ସେମାନେ ହେଉଛନ୍ତି କାୱା। ଏବଂ ଆଉ ଗୋଟିଏ ପ୍ରକାର ବ୍ୟକ୍ତି ଅଛନ୍ତି, ଯେଉଁମାନେ ହେଉଛନ୍ତି, ମା କହିଲେ, ଟିକେ ଚାଲାକ, ପ୍ରିଉଡେଣ୍ଟ। ସେମାନେ ସବୁବେଳେ ଟିକେ ସତର୍କତା ଏବଂ ଘଟଣାଟି ଘଟିବା ପୂର୍ବରୁ ଟିକେ ଅତିମାତ୍ରାରେ ସତର୍କତା ହେଇଯାଆନ୍ତି। ଏବଂ ଆପଣମାନେ ଜାଣିଥିବେ ଯେ ଫନି ସମୟରେ ଲୁଣ ମିଳିଲା ନାହିଁ। ଲୁଣଟା କ'ଣ ଏତେ ଦରକାର ଯେ ଆମେ ଆଣି ବସ୍ତା ବସ୍ତା ଲୁଣ ଘରେ ରଖିଲେ? ଏବଂ ଯେତେବେଳେ ସୁରାଟରେ 10 ବର୍ଷ ତଳେ ସୁରାଟରେ ଯେତେବେଳେ ପ୍ଲେଗ୍ ରୋଗ ହେଲା, ସୁରାଟର ପ୍ଲେଗ୍ ରୋଗର ଗୋଟିଏ ପ୍ରିକସନ୍ ସ୍ୱରୂପ, ପ୍ରତିଷେଧକ ସ୍ୱରୂପ ଡାକ୍ତରମାନେ କହିଲେ ଟେଟ୍ରାସାଇକ୍ଲିନ୍ ଖାଇଲେ ଏଥିରୁ ଏ ପ୍ଲେଗ୍ ରୋଗର ଗୋଟେ ପ୍ରିଭେନ୍ସନ୍ ହେବ। ଏବଂ ଟେଟ୍ରାସାଇକ୍ଲିନ୍ ମଧ୍ୟ ଅନ୍ୟ ରୋଗ ପାଇଁ ଦରକାର। ଦେଖାଗଲା ଓଡ଼ିଶାର କୌଣସି ଔଷଧ ଦୋକାନରେ ଆଉ ଟେଟ୍ରାସାଇକ୍ଲିନ୍ ମିଳିଲା ନାହିଁ। ଟେଟ୍ରାସାଇକ୍ଲିନ୍ ସେ ଯେଉଁ ଔଷଧଟି, ସେ ଯେଉଁ ଆଣ୍ଟିବାୟୋଟିକ୍ ଔଷଧଟି ଆଉ ମିଳିଲା ନାହିଁ। କିନ୍ତୁ ଓଡ଼ିଶାରେ କାହାକୁ ପ୍ଲେଗ୍ ରୋଗ ହେଇନାହିଁ। ଇଏ ଯେଉଁ ବ୍ୟବସ୍ଥା, ଇଏ ହେଉଛି ସେଇ ଯେଉଁ ପରିଗ୍ରହଣର ଯଥାର୍ଥତାକୁ ଆମେ ଅନୁଭବ କରୁନାହୁଁ। ଏବଂ ତାକୁ ଅନୁଭବ କରିବା ହେଉଛି ଅପରିଗ୍ରହ। ଆବଶ୍ୟକତା ଅନୁସାରେ ଉତ୍ପନ୍ନ ପରିଗ୍ରହ ହେଉଛି ଈଶ୍ୱରୀୟ ନିୟମ। ଭଗବାନଙ୍କର ବ୍ୟବସ୍ଥା ହେଉଛି ଯେ ଉତ୍ପାଦନ ନ କରିବା ନୁହେଁ, ରୋଜଗାର ନ କରିବା ନୁହେଁ, କିନ୍ତୁ ଉତ୍ପାଦ ଅନୁସାରେ, ଆବଶ୍ୟକ ଅନୁସାରେ ତାକୁ ବ୍ୟବହାର କରାଯିବ। ଧାନ ଚାଷ କରାଯିବ, ଯେତିକି ଦରକାର ସେତିକି ତାକୁ ବ୍ୟବହାର କରାଯିବ। ଆଉ କିଛି ଧାନକୁ ତମେ ଆଉ ସାଇତି ରଖିଲେ ହେବ ନାହିଁ, କିନ୍ତୁ ବିହନକୁ ସାଇତି ନ ରଖିଲେ ହେବ ନାହିଁ। ଆଉ ଧାନକୁ ତମେ ବଜାରକୁ ଛାଡ଼ିବାକୁ ହେବ। ଆର ବର୍ଷ ମରୁଡ଼ି ପଡ଼ିବ ବୋଲି ଏ ବର୍ଷ। ସାହୁକାର ଯଦି ଧାନ ଛାଡ଼ିବ ନାହିଁ, ସାହୁକାର ତ ବିକ୍ରି କରନ୍ତି, ବିକ୍ରି କରିବ ଅଲଗା କଥା, କିନ୍ତୁ ଧାନ ଛାଡ଼ିବେ ନାହିଁ। କାରଣ ମରୁଡ଼ି ପଡ଼ିବ, ଗାଁ ଲୋକ ପଛେ ମରିଯାଆନ୍ତୁ, ଆମ ଘରେ ଉପାସ ନ ରହନ୍ତୁ। ଏଇ ଯେଉଁ ଇଏ ହେଉଛି ଗୋଟେ ଅପରିଗ୍ରହର ବ୍ୟବସ୍ଥା। ଇଏ ହେଉଛି ପ୍ରକୃତରେ ପରିଗ୍ରହ, ବିବେକହୀନ ସଂରକ୍ଷଣ। The true way will be discovered in a needful situation, in a true time. ଯେତେବେଳେ ଗୋଟେ ଆବଶ୍ୟକତା ହୁଏ, ସେ ଆବଶ୍ୟକତା ଚାହିଁ ଗୋଟିଏ ନୂତନ ବାଟ ଖୋଜିବା ଏବଂ ସିଏ ଯଥାର୍ଥ ସମୟରେ ତାକୁ ବ୍ୟବହାର କରିବା। This is the law of creativity, law of truth and law of God. ଯେ ଆମେ ଗୋଟିଏ ସେ ଅଭାବ ପରି ଅସୁବିଧା, ଗୋଟେ ସିଚୁଏସନ୍ ହେଉ ବା ଯେକୌଣସି ସିଚୁଏସନ୍, ସେ ସିଚୁଏସନ୍ରେ ଯେଉଁ ଡିସ୍କଭରି କରିବାର ମନୋବୃତ୍ତି, ଜଣେ ଯେତେବେଳେ ସଂରକ୍ଷଣ କରିବାର ମନୋବୃତ୍ତି ତା ଭିତରୁ ନ ଯାଇଛି, ଯେ ଗଚ୍ଛିତ ରଖିବା, କୁଢ଼ କୁଢ଼ କରି ସମ୍ପତ୍ତି ରଖିବା, ବସ୍ତୁକୁ ରଖିବାରେ ମନୋବୃତ୍ତି ନ ଯାଇଛି, ଏ ଯେଉଁ ଡିସ୍କଭରି, ଯାହାକି ଲ ଅଫ୍ ଗଡ଼୍ ଯାହାକୁ କୁହାଯାଏ, ଯିଏକି ସୃଷ୍ଟିର ନିୟମ, କ୍ରିଏଟିଭିଟି, ସୃଜନତା ନିୟମ, ସିଏ ବାଧାପ୍ରାପ୍ତ ହୋଇଯାଏ। ଅପରିଗ୍ରହର ଆଉ ଗୋଟିଏ ଦିଗ ହେଉଛି ଷ୍ଟାଗ୍ନେସନ୍। Stagnation is ପରିଗ୍ରହ। ଯେ ତାକୁ ଗୋଟିଏ ଜାଗାରେ ବନ୍ଦୀ କରି ରଖିବା, ଗୋଟିଏ ଜାଗାରେ ରଖିବା ଏବଂ ଆପଣ ଜଳକୁ ଗୋଟିଏ ଜାଗାରେ ରଖିଲେ ଭୟ, କାଳେ ଜଳ ମିଳିବ ନାହିଁ, ତାହାକୁ ଚାହିଁଥାଏ। ଇଲେକ୍ଟ୍ରିସିଟି ଗୋଟିଏ ଜାଗାରେ ରଖିଲେ, ତା ଷ୍ଟୋରେଜ୍ ରଖିଲେ, ତା କାର୍ବନ ହେଇଯାଏ। ଏବଂ ସେଥିପାଇଁ ଯେତେବେଳେ ଆମେ ମହାବହିର ଚତୁର୍ଥ ଅଧ୍ୟାୟକୁ ପଢ଼ୁଛେ, ସେତେବେଳେ କୁହାଯାଉଛି ଯେ money is a physical sign of a universal force. ଅର୍ଥ ଆସିଛି ଇନଭେଷ୍ଟ ହେବା ପାଇଁ। ଅର୍ଥକୁ ଯେଉଁମାନେ ଇନଭେଷ୍ଟ ନ କରି ଡିପୋଜିଟ୍ କରି ରଖନ୍ତି, ଷ୍ଟାଗନେଟ୍ କରି ରଖିଦିଅନ୍ତି, ସିଏ ହେଉଛି ପରିଗ୍ରହ। ମୋ ପାସବୁକ୍ରେ, ମୋ ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଥିବ, କିନ୍ତୁ ଯିଏ ପ୍ରକୃତରେ ସେ ଅର୍ଥକୁ ଯିଏ ଜାଣିଛି, ତା ପାଖରେ କେତେ ହଜାର କୋଟି ଥାଇପାରେ, କିନ୍ତୁ ତାହା ଇନଭେଷ୍ଟ ହେଇଥିବ, ତାହା କଳକାରଖାନା ହେଇଥିବ, ଉତ୍ପାଦରେ ଲାଗିଥିବ, ବିଭିନ୍ନ ଅନୁଷ୍ଠାନରେ ଲାଗିଥିବ, ଯିଏକି ସେଇ ଯେଉଁ କେତେ ହଜାର କୋଟିକୁ କେତେ ହଜାର ଲୋକ ବଞ୍ଚି ପାରୁଥିବେ ଏବଂ କେତେ ହଜାର ଲୋକଙ୍କ ପାଖକୁ ତା ଲାଭ ଯାଇପାରୁଥିବ, ଲାଭ ବି ଆ ପାଖକୁ ଆସିପାରୁଥିବ। କିନ୍ତୁ ମା ବାରମ୍ବାର କହିଲେ, ଶ୍ରୀ ଅରବିନ୍ଦ ବାରମ୍ବାର କହିଲେ, ପଇସାକୁ ତମେ ଯଦି ତମ ପାଖରେ ରଖିବ, ଏପରିକି ପଇସା ଦ୍ୱାରା ପଇସା କମେଇବା ଏକ ପ୍ରକାର ମହାପାପ। ଯେଉଁ ଆମେ ଶୁଦ୍ଧ ବ୍ୟବସାୟ କରୁ, ମା ବହୁତ ମନା କଲେ। ଜଣେ ସାଧକ କହିଲେ, ମୁଁ ଏମିତି ଷ୍ଟକ୍ ଏକ୍ସଚେଞ୍ଜରେ ଆଉ ଶୁଦ୍ଧ ବ୍ୟବସାୟରେ ବହୁତ ପଇସା ଖର୍ଚ୍ଚ କରିଛି ଏବଂ ବର୍ତ୍ତମାନ କ'ଣ କରିବି? ମା କହିଲେ, ଯାହା ତ କରିଦେଲୁଣୁ କରିଦେଲୁଣୁ, ମହାଭୁଲ କରିଦେଲୁଣୁ, ଏଣିକି ତତେ ଆଉ ପଇସା କମେଇବା ପାଇଁ ପଇସାକୁ ବ୍ୟବହାର କରେ ନାହିଁ। ପଇସାରେ ପଇସାକୁ ବ୍ୟବହାର କରିବା, ସୁଧ ଲଗାଇବା, ଏସବୁ ମା ମନା କଲେ। କାରଣ ପଇସା ଆସିଛି, that is universal force. ତମେ 100 ଟଙ୍କାକୁ ଜୁଆ ଖେଳିକି 200 ଟଙ୍କା କରିଦେବା ପାଇଁ ପଇସା ଆସିନି। ସେ 100 ଟଙ୍କା ଯେତେବେଳେ ସମାଜକୁ ଯିବ, ବିଶ୍ୱ ସ୍ତରକୁ ଯିବ, ସେ 100 ଟଙ୍କା କେତେ କେତେ କ'ଣ ହେଇପାରିବ, ଆମେ ତାର ବହୁତ ଦୃଷ୍ଟାନ୍ତ ଅଛି। ତେଣୁକରି ଷ୍ଟାଗନେସନ୍ ହେଉଛି ସିଏ ଗୋଟେ ପରିଗ୍ରହ। ଏବଂ ଯେତେବେଳେ ଅର୍ଥ ଷ୍ଟାଗନେଟ୍ ହେଇଯାଏ, ଅର୍ଥକୁ ଯେତେବେଳେ ରଖି ଦିଆଯାଏ, ତାର ଏକ ଅତି ମାରାତ୍ମକ ଘଟଣାଟିଏ ଜାପାନରେ ଘଟିଥିଲା ଏବଂ ସିଏ ଅର୍ଥ ଷ୍ଟାଗନେଟ୍ ହେଇଗଲେ ସେ ମୁଦ୍ରାସ୍ଫୀତି ହେଇଯାଏ। ଘଟଣାଟି ଏହିପରି ଯେ ଜଣଙ୍କର ବିପୁଳ ସମ୍ପତ୍ତି ଥିଲା। ତାଙ୍କର ପିତା ଚାଲିଗଲା ବେଳେ ଦୁଇ ପୁଅ ସେ ବିପୁଳ ସମ୍ପତ୍ତିକୁ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ପୁଅ ସେ ଯେଉଁ ବିଶାଳ ସମ୍ପତ୍ତି ଷ୍ଟାଗନେଟ୍ ରଖିଗଲା। କୋଟି କୋଟି ଟଙ୍କା ତା ବ୍ୟାଙ୍କରେ ଗଚ୍ଛିତ କରି ରଖିଲା। ଏବଂ ଦ୍ୱିତୀୟ ବ୍ୟକ୍ତିଟି, ସିଏ ସେଇ ଯେଉଁ ଅର୍ଥକୁ ସେ ଯେଉଁ ମାର୍ଗରେ ଖର୍ଚ୍ଚ କଲା, ଆମେ ସେ କଥା କହିବାନି, କିନ୍ତୁ ଅର୍ଥକୁ ଖର୍ଚ୍ଚ କଲା ସେ ତାର ଖାଇବା ପିଇବା ପାଇଁ, ଅନ୍ୟ ଖାଇବା ପିଇବା, ଅନୁଷ୍ଠାନ କରିବାରେ, ଇଏ ସବୁ ଖର୍ଚ୍ଚ କଲା। ଏବଂ ଦେଖାଗଲା, ଯଦି ବା ବ୍ୟକ୍ତିଗତ ଭାବରେ ଖର୍ଚ୍ଚ କଲା, ସେଠି କୁହାଯାଇଛି ବ୍ୟକ୍ତିଗତ ଭାବରେ ଖର୍ଚ୍ଚ କଲା, ଏବଂ କିଛି ଦିନ ପରେ ଦେଖାଗଲା ଯେ ଏଇ ବ୍ୟକ୍ତିଟି ଯେତେ ଲକ୍ଷ କି ଯେତେ କୋଟି ଟଙ୍କା ପାଖରେ ରଖିଥିଲା, ଦ୍ୱିତୀୟ ବ୍ୟକ୍ତିଟି ଟଙ୍କାକୁ ଖର୍ଚ୍ଚ କରିଥିଲା। ଘିଅ ଖାଇଥିଲା, ଲୁଗା ଆଣିଥିଲା, ଲୁଗାର ବ୍ୟାଗ୍ ଅଛି, ଇଏ ସବୁ ଜିନିଷ ଯେଉଁଟାକି ତାର କଭର ଜିନିଷ, ସେ ଜିନିଷ। ଆଉ ଯେହେତୁ ତା ପାଖରେ ଯେଉଁ ଥିଲା, ମାର୍କେଟରେ ବିକିଲା ବେଳୁ ସେଇ ଟଙ୍କା ଗୁଡ଼ିକ, ସେ ଯେଉଁ ତାର ବର୍ଜ୍ୟବସ୍ତୁ ଫିଙ୍ଗି ଦେବା କଥା, ଯାହାକୁ ବ୍ୟାଗ୍, ବ୍ୟାଗେଜ୍, କଭର ଆଉ ମାଟା ପେଡ଼ି, ବୋତଲ, ସେଇ ଜିନିଷର ଦାମ ଏତେ ହେଲା। ଦ୍ୱିତୀୟ ପ୍ରଥମ ବ୍ୟକ୍ତି ଯିଏ ରଖିଥିଲା ଟଙ୍କା ଗଚ୍ଛିତ କରି, ସେ ଟଙ୍କାଠୁ ଏ ଟଙ୍କା ଅଧିକ ବଢ଼ିଗଲା। କାରଣ ସେତେବେଳେ ଇଏ ଖୋଳ ଗୁଡ଼ିକର ମୂଲ୍ୟ ଅଧିକ ହୋଇଯାଇଥିଲା। ଗୋଟିଏ ସାଧାରଣତଃ ରଦି କାଗଜ କିଣିବା ପାଇଁ ଯେତିକି ଟଙ୍କା ଦରକାର, ସିଏ ବର୍ତ୍ତମାନ ଇଏ ସବୁ ରଦି ଜିନିଷ ବିକ୍ରିରେ ତାଠୁ ଅଧିକ ଟଙ୍କା ହେଇଗଲା। ଇଏ ଦୃଷ୍ଟାନ୍ତ କହିବାର ଅର୍ଥ ଯେ ତାକୁ ଅର୍ଥକୁ ଯେତେବେଳେ ଷ୍ଟାଗନେଟ୍ କରିଦିଆଯାଏ, ଏ ପ୍ରକାର ଅବ୍ୟବସ୍ଥା ସୃଷ୍ଟି ହୁଏ। ମା ଆଉ ଗୋଟେ କଥା କହିଲେ, ହାଇ ଆମ୍ବିସନ୍ରେ ଚିକିତ୍ସା ବିଜ୍ଞମାନେ କହିଛନ୍ତି, ଯେଉଁମାନେ କେବଳ ଗୋଟିଏ ବଡ଼ ଉଚ୍ଚ ଆକାଂକ୍ଷାକୁ ନେଇକି ମନ ଭିତରେ ସବୁବେଳେ ବ୍ୟସ୍ତ ରହିବେ, ସେମାନଙ୍କର ବ୍ରେନ୍ରେ ବ୍ଲଡ଼ କ୍ଲଟିଂ ହେଇ ବ୍ରେନ୍ ଟ୍ୟୁମର୍। ଆମେ ଅଧିକ ଆଶା କରିବା ନାହିଁ, ଏ କଥା କୁହାଯାଉ ନାହିଁ। କୁହାଯାଉଛି ଯେ ଆମେ କାହିଁକି ସ୍ୱର୍ଗକୁ ନିଶୁଣି ପକାଇବା ପାଇଁ ଇଚ୍ଛାଟିଏ କରିବା? ଜଣେ ବ୍ୟକ୍ତି ଯେତେବେଳେ ଶ୍ରୀ ଅରବିନ୍ଦଙ୍କୁ କହିଲା ଯେ "I want to be a second Shakespeare", ମୁଁ ଆଉ ଗୋଟେ ସେକ୍ସପିୟର ହେବାକୁ ଚାହୁଁଛି, ଶ୍ରୀ ଅରବିନ୍ଦ ହସିଲେ। ଏବଂ ସେ ବ୍ୟକ୍ତିର ନାଁ ମୁଁ ଜାଣିନାହିଁ, ସେ ବ୍ୟକ୍ତି ଧରି ନିଆଯାଉ ଗୋପାଳ। ଶ୍ରୀ ଅରବିନ୍ଦ କହିଲେ, ଆମ ଭିତରେ ସେକ୍ସପିୟରଠୁ ଅଧିକ ବ୍ୟକ୍ତିଟି ଯେ ନଥିବ, କିଏ କହିପାରିବ? ତେଣୁ ତମେ ତମର ଯେଉଁ ଅରିଜିନାଲିଟି ଅଛି, what you are really in your depth of your being, ତମେ ତାହାକୁ ମ୍ୟାନିଫେଷ୍ଟ କର, ତାହାକୁ ପ୍ରକାଶିତ କର। ଯାହା ନାହୁଁ ତାହାକୁ କିଛି ଚିନ୍ତା କାହିଁ କରିବ? କଲେକ୍ଟର ଚିନ୍ତା କରୁଛି, ମୁଁ କେମିତି ଭଲ ଶିକ୍ଷକଟେ ହେଇଥାନ୍ତି, ଏ ପ୍ରଶାସନ ମୋତେ ବହୁତ ବିରକ୍ତ କରୁଛି। ଏବଂ ଶିକ୍ଷକ ଯଦି ଚିନ୍ତା କରିବ, ମୁଁ ଗୋଟେ କଲେକ୍ଟର ହେଲେ ଭଲ ହେଇଥାନ୍ତା, ଇଏ ମାଷ୍ଟର ଚାକିରିରେ କ'ଣ ମିଳିବ? ଇଏ ସବୁ ସାମାଜିକ ବିଭ୍ରାନ୍ତି, ବ୍ୟକ୍ତି ବିଭ୍ରାନ୍ତି ସୃଷ୍ଟି କରିବ। ଅଯଥାରେ ହାଇ ଆମ୍ବିସିୟସ୍ ହେବା ମଧ୍ୟ ଗୋଟିଏ ପ୍ରକାର ପରିଗ୍ରହ। ଶ୍ରୀ ଅରବିନ୍ଦ ତାଙ୍କ ହ୍ୟୁମାନ୍ ସାଇକେଲରେ କହିଛନ୍ତି ଯେ ଆମେ ନାନା ଇଚ୍ଛା, କାମନା, ବାସନାର ଜଙ୍ଗଲ ସୃଷ୍ଟି କରୁ ଏବଂ ସେ ଜଙ୍ଗଲରେ ବାଟବଣା ଆମେ ହିଁ ହେଇଛୁ। ଏଠି ଆଶାର ମନୋରମ ଉଦ୍ୟାନଟିଏ ତିଆରି କରିବା ଭୁଲ ନୁହେଁ, ତିଆରି କରାଯାଇପାରେ। କିନ୍ତୁ ନାନା ଇଚ୍ଛାର ଜଙ୍ଗଲ ସୃଷ୍ଟି କରିବା ହେଉଛି ପରିଗ୍ରହ। ନିଜେ ନିଜେ ଯେଉଁ ଜଙ୍ଗଲିଆ ବଣୁଆ କରିଦେବା, ଆମର ବିଭିନ୍ନ ପ୍ରକାର ଅଡ଼ୁଆ ତଡ଼ୁଆ ଇଚ୍ଛା, ଅଡ଼ୁଆ ତଡ଼ୁଆ କାମନା ବାସନା ନେଇ ଜଙ୍ଗଲ ସୃଷ୍ଟି କରିବା, ସିଏ ଏକ ପ୍ରକାର ପରିଗ୍ରହ। ବସ୍ତୁ, ଆଉ ଏକ ଦିଗ ହେଉଛି ବସ୍ତୁ ପରିଗ୍ରହ ଓ ବିଚାର ପରିଗ୍ରହ। ଖାଲି କିଛି ଜିନିଷକୁ ଗ୍ରହଣ କରିବା ନାହିଁ, ଅନ୍ୟ ଜିନିଷ ଗ୍ରହଣ କରିବା ନାହିଁ ବା ଧନ ସମ୍ପତ୍ତି ଆକୁ ଅଧିକ ଅନାବଶ୍ୟକ ଧନକୁ ଗ୍ରହଣ କରିବା ନୁହେଁ, ଇଏ କେବଳ ଖାଲି ପରିଗ୍ରହ। ଆଉ ଗୋଟେ ମାରାତ୍ମକ ପରିଗ୍ରହ ହେଉଛି ବିଚାର ପରିଗ୍ରହ। ବିଚାର ପରିଗ୍ରହ ହେଉଛି ନାନା ପ୍ରକାର ଇନଫର୍ମେସନକୁ ମୁଣ୍ଡରେ ଖୁନ୍ଦି ନିଜକୁ ଓ ଅନ୍ୟମାନଙ୍କୁ ବିଭ୍ରାନ୍ତି କରାଇବା ଯେ କ'ଣ କ'ଣ ସବୁ ଜିନିଷ ଆମ ମୁଣ୍ଡରେ ପୁରେଇଥାଉ, ଯାହାପରେ ତାହା ସବୁ ପଢ଼ି ପକାଇ ବା। ଖୋଜି ଆଣି ବା ବୁଝି ବା ନେଟ୍ ସଂଗ୍ରହ କରି, ଯାହା ହଉ, ମୁଁ ନେଟ୍ ବିରୋଧ କରୁନାହିଁ, ମୁଁ ବି ତାର ଆଶ୍ରୟ। ନାନା ପ୍ରକାର ଜିନିଷ ଆମ ମୁଣ୍ଡ ଭିତରେ ରଖିଥାଉ ଏବଂ ଗୋଟେ ଯେତେବେଳେ ଅସଲ ଫ୍ୟାକ୍ଟ, ସତ୍ୟକୁ ଉଦ୍ଘାଟନ ସମୟ ଆସେ, ସେତେବେଳେ ସେଇ ଯେଉଁ ନାନା ପ୍ରକାର ଇନଫର୍ମେସନ୍ ନିଜକୁ ବିଭ୍ରାନ୍ତି କରିଥାଏ, ଅନ୍ୟକୁ ମଧ୍ୟ ବିଭ୍ରାନ୍ତି କରିଥାଏ। ଏବଂ ସେଥିପାଇଁ କୁହାଯାଏ, "Average man explain about person and personal, intellectual man explain about facts ଏବଂ great man realize its philosophy and truth." ଗୋଟିଏ କଥାର ଭିତରେ ସତ୍ୟ କ'ଣ ଅଛି, ଆମେ ତାକୁ ରିଅଲାଇଜ୍ କରିବା। କିଏ ଜଣେ ବ୍ୟକ୍ତି ଯଦି ଆମ ସହରକୁ ଆସିଛନ୍ତି କିଛି କହିବା ପାଇଁ, ଆମ ପାଖରେ ତାର ସବୁ ବିଭିନ୍ନ ପର୍ସନାଲ ଇନଫର୍ମେସନ୍ ଥାଏ। ସେ ଏମିତି ବମ୍ବେରେ ଚଲାଉଥିଲା, ସେ ତିହାର ଜେଲରେ ଥିଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ତାପରେ କ'ଣ ହେଲା, ଇଏ ସବୁ ଅଛି। ଏବେ ଆସିକି ବ୍ରହ୍ମ ଚେତନା ଉପରେ ଭାଷଣ ଦେଉଛନ୍ତି। ଇଏ ଯେଉଁ କଥା, ଇଏ କଥା ଆମେ ସେ ଯେଉଁ କହୁଛନ୍ତି, ସେ ଗୀତାରୁ କହିଲେ କି ବେଦରୁ କହିଲେ, ଆମର କାମ ହେଲା ସେଥିରୁ ଗ୍ରହଣ କରିବା। ସେ ସେଥିରେ କ'ଣ ଦର୍ଶନ ଅଛି, କ'ଣ ସତ୍ୟ ଅଛି, ଗ୍ରହଣ କରିବା। ଏବଂ ଆମେ ଅନ୍ୟମାନଙ୍କୁ ତା ଉପରେ ଯେଉଁ ବିଭିନ୍ନ ପ୍ରକାର ବିଚାରଧାରାକୁ ଆରମ୍ଭ କରି ନାନା ଇନଫର୍ମେସନ୍ ଯେହେତୁ ଆମ ମୁଣ୍ଡ ଭିତରେ ଅଛି, ସେ ଇନଫର୍ମେସନ୍ ଆମକୁ ବିଭ୍ରାନ୍ତ କରେ ଏବଂ ଆମେମାନେ ସେଇ ଇନଫର୍ମେସନ୍ ଅସ୍ତ୍ରରେ ଅନ୍ୟକୁ ବି ବିଭ୍ରାନ୍ତି କରିପକାଉ। ଇଏ ହେଉଛି ବିଚାର ପରିଗ୍ରହ। ବିଚାର ପରିଗ୍ରହରେ ଜଣେ ଖୋଜିବା ପାଇଁ ତାର ଯେଉଁଥିରେ ଗଭୀରକୁ ଗଭୀର ଯିବା, ତାକୁ ଛାଡ଼ି ଦେଇ ହଜାର ପ୍ରକାର ବିଭ୍ରାନ୍ତିକର ଇନଫର୍ମେସନ୍ ମୁଣ୍ଡ ଭିତରେ ରଖିଥାଏ। ଚରିତ୍ର ସଂହାର କରିବା ପାଇଁ, ଗୁଣବତ୍ତା ଜାଣିବା ପାଇଁ ଜଣେ ଗ୍ରାହକ ଯେତେବେଳେ ଗୋଟେ ସୁନା ଦୋକାନକୁ ଗଲେ, ସୁନା ଦୋକାନୀ ସୁନା କେମିତି ଖଣିରୁ ବାହାରେ, କେମିତି ପ୍ରୋସେସ୍ ହୁଏ ଆଉ କେମିତି ଆସେ, ବିଦେଶକୁ ଆସେ, ବିଦେଶରୁ କେମିତି ଆସେ, ତାହା ପୁଣି କେମିତି ଡିଷ୍ଟ୍ରିବ୍ୟୁଟର ପାଖେ ଆସେ, ଡିଷ୍ଟ୍ରିବ୍ୟୁଟର ଏଜେଣ୍ଟ ଆସେ, ଏଜେଣ୍ଟ ପାଖକୁ ଆମ ପାଖକୁ ଆସେ, ଆମେ ତା'ର ପରୀକ୍ଷା କରୁ, ଆମେ ତା'ର ଦର ଧାର୍ଯ୍ୟ କରୁ, ଆମେ ତାକୁ ବିକ୍ରି କରୁ, ଇଏ ସବୁ ବିଭ୍ରାନ୍ତିକର ତଥ୍ୟ ଦେଇକି ବର୍ତ୍ତମାନ ସେ ଗ୍ରାହକଟିର ସେ ମୁଣ୍ଡକୁ କିଣିଦିଏ। ଅସଲ କଥା, ସେ ଗ୍ରାହକ କନଭିନ୍ସ ହେଇଯାଏ, ଇଏ ସୁନା ନିଶ୍ଚୟ ଭଲ ସୁନା ହେଇଛି। କିନ୍ତୁ ତାକୁ ବୁଝେଇ ଦିଏ ନାହିଁ ଯେ ଇଏ ପ୍ରକୃତିରେ କେତେ କ୍ୟାରେଟ୍ ଆଉ ବିକିଲେ କେତେ ହେବ। ତାର ଗୁଣବତ୍ତାର ଯେଉଁ ଏକ୍ଜାକ୍ଟ ସତ୍ୟକୁ ଲୁଚେଇ ଦେଇକି ତାକୁ ଅନ୍ୟାନ୍ୟ ଇନଫର୍ମେସନରେ ବିଭ୍ରାନ୍ତି କରିଯାଏ। ସବୁ ବ୍ୟବସାୟରେ ବି ସେୟା ହୁଏ। ଇଏ ଏମିତି ହେଲା, ସେମିତି ହେଲା, ସେଠି ଆସିଲା, ଇଏ ଆସିଲା, ଇଏ ପିନ୍ଧିଥିଲା, ସେ ଅମୁକ ଅଭିନେତ୍ରୀ ସେଲିବ୍ରିଟି ଶାଢ଼ୀଟି ପିନ୍ଧିଥିଲେ ଆଉ ତା ଏମିତି ହେଲା, ବମ୍ବେରେ ମିଳୁଥିଲା, ଆମର ମିଳୁଥିଲା ଓଡ଼ିଶାରେ, ଭୁବନେଶ୍ୱର ଆସିଲା, ବ୍ରହ୍ମପୁର କେତେ ଖଣ୍ଡ ଆସିଛି। ଇଏ ସବୁ ବିଭ୍ରାନ୍ତିକର ତଥ୍ୟ ଦ୍ୱାରା ଆମେ ବିଚାରକୁ ମଧ୍ୟ ଇଏ କରିଦେଉ, ବିଭ୍ରାନ୍ତି କରିଦେଉ। ତେଣୁ ବିଚାର ବିଭ୍ରାନ୍ତି ମଧ୍ୟ ଗୋଟିଏ ପରିଗ୍ରହ। ଯେତେ ବଳକା ସେତେ ଅପବ୍ୟୟ। ଯେତେ ବଳକା ହୁଏ, ସେତିକି ଆମେ ଅପବ୍ୟୟ କରୁ। ଅହମନ୍ୟତା ବଢ଼େ, ଫେସନ୍ ବଢ଼େ, କୁବ୍ୟସନ ବଢ଼େ, ଅବିବେକିତା ବଢ଼େ। ଏବଂ ଆମେ ନିକଟରେ ଗୋଟେ ଉଦାହରଣ ଶୁଣିଛେ ଯେ କୁମ୍ଭମେଳାକୁ ଜଣେ ହାତୀ ଉପରେ ଆସି ଜଣେ ବାବା ଆସିଥିଲେ, ତାକୁ ଗୋଲ୍ଡ ବାବା ବୋଲି କହୁଥିଲେ ଏବଂ ତାଙ୍କର ହାତୀ 1000 ଭରି ସୁନା ପିନ୍ଧିଥିଲା ଆଉ ସିଏ କେତେ ହଜାର କ'ଣ ଶୁଣିଥିଲେ, କେତେ କୁଇଣ୍ଟାଲ ସୁନା ପିନ୍ଧିଥିଲେ, ତା ସବୁ ଟିଭିରେ ବାରମ୍ବାର ଦେଖାଉଥିଲା। କାହିଁକି ଗୋଟେ ବାବାଙ୍କର କ'ଣ ଏତେ କୁଇଣ୍ଟାଲ ସୁନା ବ୍ୟବହାର କରିବାର ଆବଶ୍ୟକତା ଥାଏ? ସିଏ ହେଉଛି ପ୍ରକୃତରେ ପରିଗ୍ରହ। ସେ ବାବାଙ୍କର ଅପରିଗ୍ରହ ହୁଏତ ଉଦୟ ହୁଏ। ଜଣେ ଭାରତୀୟ ଅଭିନେତ୍ରୀ ନିକଟରେ ଇଂଲଣ୍ଡରେ ତାଙ୍କର ଚୁଟି ରଙ୍ଗ କରିବା ପାଇଁ ଯାଇଥିଲେ ଏବଂ ତାର ଦାମ ଥିଲା 70,000 ଭାରତୀୟ ମୁଦ୍ରାରେ। ଚୁଟି ରଙ୍ଗ କରିବା ପାଇଁ ଇଂଲଣ୍ଡ ଯାଇଥିଲେ, 70,000। ତାର ଆନୁଷଙ୍ଗିକ ଖର୍ଚ୍ଚ ସହିତ ବାହାରିଥିଲା 10 ଲକ୍ଷ ଟଙ୍କା ତାର ଖର୍ଚ୍ଚ ହେଇଥିଲା ଏବଂ ଚୁଟି ରଙ୍ଗର ଦାମ ଥିଲା 70,000। ଅତଏବ ଯେତେବେଳେ ଏଇ ଯେଉଁ ଅନାବଶ୍ୟକ ଆବଶ୍ୟକତା ସୃଷ୍ଟି କଲେ, ସେତେବେଳେ କ'ଣ ହୁଏ ନା ଆମର ଏଇ ଯେଉଁ ଅବିବେକିତା ବଢ଼େ, ଫ୍ୟାସନ୍ ବଢ଼େ, ଅହମିକତା ବଢ଼େ। ଏବଂ ଆଉ ଗୋଟିଏ। ପରିଗ୍ରହ ହେଉଛି ଯେ କୃତ୍ରିମ ଆବଶ୍ୟକ ସୃଷ୍ଟି କରିବା, ଯେ scarcity is mother of invention। ଅଭାବ ପଡ଼ିଲେ ବୈଜ୍ଞାନିକମାନେ ନୂଆ କିଛି ଉଦ୍ଭାବନ କରନ୍ତି। କିନ୍ତୁ ସେଇ ଦାର୍ଶନିକ ବର୍ତ୍ତମାନ କହୁଛନ୍ତି, କିନ୍ତୁ ବର୍ତ୍ତମାନ, ଅତୀତରେ ଥିଲା scarcity is the mother of invention। ବର୍ତ୍ତମାନର ଯୁଗ ହେଇଛି invention is the mother of scarcity। ଆମର ଭକ୍ୟୁମ୍ କ୍ଲିନର୍ର ଆବଶ୍ୟକତା ନଥିଲା, କିନ୍ତୁ ଯେହେତୁ ଆଡ଼୍ ହେଉଛି ଏବଂ ଆମେ ଯାଇକି ଗୋଟେ ଭକ୍ୟୁମ୍ କୁ ଆଣିଥାଉ। ଦାନ୍ତରେ ସୁନା ଖିଲ ମାରିବା, ସେ ସାର୍ଟରେ ଲାଇଟ୍ ଜଳିବା। ମୋର 10ଟା 50ଟା ସାର୍ଟ ଅଛି, କିନ୍ତୁ ଲାଇଟ୍ ଜଳିବା ସାର୍ଟ ନାହିଁ। ସେଇଟା ଗୋଟେ ସୋରୁମ୍ରେ ଦେଖିଲି ତ, କିନ୍ତୁ ଗୋଟେ ଲାଇଟ୍ ଜଳିବା ସାର୍ଟ ଦରକାର। ଜୋତାରେ ଚାଲିଲା ବେଳେ ଯେ ଜୋତାରେ ଲାଇଟ୍ ଜଳିବ। ଆଉ ଜୋତା ମଧ୍ୟ ଆଡ଼ଭର୍ଟାଇଜ୍ ହେଉଛି, ଜୋତା ମଧ୍ୟ ନିଶ୍ୱାସ ନେଇପାରେ। ଆରେ, ଜୋତା ମଧ୍ୟ ନିଶ୍ୱାସ ନେଇପାରେ? ମୋର 10 ହଳ ଜୋତା ଥିଲେ ମଧ୍ୟ ସେଇ ଜୋତା ଦରକାର। ସେଇ ଯେଉଁ 2000 ହଳ ଚପଲ, ପରିଗ୍ରହ। ଆମେମାନେ ଏଇ ଯେଉଁ ଅପରିଗ୍ରହର ତିନୋଟି ମହାନ ଦୃଷ୍ଟାନ୍ତ ଶୁଣି ଆମେ ୟାକୁ କ୍ଲୋଜ୍ କରିବା। ଗୋଟିଏ ଦୃଷ୍ଟାନ୍ତ ହେଉଛି ବାଦଶାହ ନାଦିର ହୁସେନ। ବାଦଶାହ ନାସିରୁଦ୍ଦିନ ଜୀବନ ଚରିତ୍ର ଯେଉଁମାନେ ପଢ଼ିଛନ୍ତି, ସେମାନେ ଜାଣିଥିବେ ଯେ ବାଦଶାହ ବିସ୍ତୃତ ସାମ୍ରାଜ୍ୟର ଅଧିପତି ଥିଲେ ଏବଂ ତାଙ୍କର ରାଜକୋଷ ସ୍ୱର୍ଣ୍ଣ ମୁଦ୍ରା ଓ ମୂଲ୍ୟବାନ ହୀରା ଲୀଳା ଇତ୍ୟାଦିରେ ପରିପୂର୍ଣ୍ଣ ଥିଲା। ତଥାପି ସେ ତାହାକୁ ପ୍ରଜାଙ୍କର ସମ୍ପତ୍ତି ବୋଲି ମନେ କରୁଥିଲେ। ନିଜେ ଟୋପି ସିଲେଇ କରି, କୋରାନକୁ କପି କରିକି, ନକଲ କରି ଆୟ କରୁଥିଲେ ଏବଂ ସେଥିରେ ଜୀବନ ନିର୍ବାହ କରୁଥିଲେ। ଥରେ ରୋଷେଇ କରିବା ସମୟରେ ତାଙ୍କର ବେଗମଙ୍କର ହାତ ପୋଡ଼ିଗଲା। ବେଗମ ଏକ ଦାସୀ ନିଯୁକ୍ତ କରିବା ପାଇଁ ବାଦଶାହଙ୍କୁ ପ୍ରାର୍ଥନା କଲେ, କିନ୍ତୁ ନସିରୁଦ୍ଦିନ ସ୍ପଷ୍ଟ ଭାବରେ କହିଦେଲେ ଯେ ପ୍ରଜାଙ୍କ ଧନରୁ ଗୋଟିଏ ପଇସା ଖର୍ଚ୍ଚ କରିବାର ଅଧିକାର ତାଙ୍କର ନାହିଁ। ଏକ ଦାସୀ ନିଯୁକ୍ତି କରିବା ପାଇଁ ତାଙ୍କର ଆୟ ଯଥେଷ୍ଟ ନୁହେଁ। ଏହି ଆଦର୍ଶ ଅନୁସରଣ କରି ଅମୀରମାନେ ଅପରିଗ୍ରହ ପାଳନ କରି ବା ଯେମିତି ବ୍ୟବହାର କରିବା, ସେତିକି ଆମର ଅଧିକ। ଆମେ ତାର ମାଲିକ ନୁହେଁ। ଯେମିତି ନାସିରୁଦ୍ଦିନ କହିଲେ ଯେ ମୁଁ କୋରାନ କପି କରିବା ଆଉ ଟୋପି ସିଲେଇ କରିବାରେ ଯେତିକି ରୋଜଗାର ଅଛି, ଯେତିକି ପଇସା ଦରକାର, ସେଟା ତ ମୋ ପାଖରେ ନାହିଁ। ମୁଁ ତ ରୋଜଗାର କରୁନାହିଁ। ତେଣୁ ପ୍ରଜାଙ୍କର ଧନରେ କାହିଁକି ମୁଁ ଗୋଟିଏ ଦାସୀ ନିଯୁକ୍ତି କରିବି ବା ଗୋଟିଏ ବିଳାସ ଆଡ଼କୁ ଯିବି? ଏବଂ ଦ୍ୱିତୀୟ ଦୃଷ୍ଟାନ୍ତଟି ହେଉଛି ଚାଣକ୍ୟ, ଯିଏକି ଭାରତବର୍ଷର ଜଣେ ଅତି ମହାନ ବ୍ୟକ୍ତିତ୍ୱ। ଚନ୍ଦ୍ରଗୁପ୍ତଙ୍କ ରାଜ୍ୟ ଶାସନ, ଚାଣକ୍ୟ ଅର୍ଥମନ୍ତ୍ରୀ ଥିଲେ ଏବଂ ସେତିକି ବେଳେ ଚାଇନାର ଜଣେ ପରିବ୍ରାଜକ ମୌର୍ଯ୍ୟ ବଂଶକୁ ପରିବ୍ରାଜ କରି ଆସିଥିଲେ ଦର୍ଶନ। ସେ ଆସି ଭାରତର ବିଭିନ୍ନ ଜାଗାକୁ ଯାଇଥିଲେ ଏବଂ ସେଇଠିକି ଯାଇଥିଲେ ଏବଂ ଚାଣକ୍ୟଙ୍କୁ ସାକ୍ଷାତ କରିବାକୁ ଚାହିଁଲେ। ଚାଣକ୍ୟ ଗୋଟେ ବହୁତ ଦୂରରେ ଗୋଟେ ଜଙ୍ଗଲ ଭିତରେ ଗୋଟେ ଛୋଟିଆ କୁଡ଼ିଆ କରି ଅଛନ୍ତି ଏବଂ ଖୋଜି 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 ଗଲାବେଳକୁ ରାତି ହେଇଯାଇଥାଏ। ଚାଣକ୍ୟଙ୍କୁ ସାକ୍ଷାତ କଲେ, କହିଲେ, ଆପଣଙ୍କ ସହିତ କିଛି କଥାବାର୍ତ୍ତା ଅଛି। ଚାଣକ୍ୟ ତାଙ୍କୁ ସ୍ୱାଗତ କଲେ, ଘର ଭିତରକୁ ଡାକିନେଲେ। କହିଲେ, ଠିକ୍ ଅଛି, ଆପଣ ଯାହା ପଚାରିବାର ଅଛି ପଚାରନ୍ତୁ, ମୁଁ ଯଦି ଜାଣିଥିବି ତାର ଉତ୍ତର ଦେବି। ଏଇ ଇଣ୍ଟରଭ୍ୟୁ ସମୟରେ, ସାକ୍ଷାତକାର ସମୟରେ ଯେତେବେଳେ ସେ ଯେଉଁ ଚାଇନାର ପରିବ୍ରାଜକ ତାଙ୍କର ପ୍ରଶ୍ନ ଆରମ୍ଭ କରିଛନ୍ତି, ପାଖରେ ଜଳୁଥିବା ଦୀପଟିକୁ ଏ ଚାଣକ୍ୟ ତାକୁ ଲିଭେଇ ଦେଲେ। ତାପରେ ପରିବ୍ରାଜକ ପ୍ରଶ୍ନ କଲେ ଯେ ଆପଣ ଏମିତି ଘରକୁ ଅନ୍ଧାର କାହିଁ କରିଦେଲେ? ଆଉ କଥାବାର୍ତ୍ତା ହେଲା ସମୟରେ ଚାଣକ୍ୟର ତାର ଦୁଇଟି କାରଣ। କଥାବାର୍ତ୍ତା ସମୟରେ ଆଲୁଅ ନ ଜଳିଲେ ଆପଣଙ୍କ କଥା ମୁଁ ଶୁଣିପାରିବି, ମୋ କଥା ଆପଣ ଶୁଣିପାରିବେ। ଇଏ ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି ପ୍ରକୃଷ୍ଟ କାରଣ। କାରଣ ଏ ଦୀପରେ ଯେଉଁ ତେଲ ଜଳୁଛି କେତେ, ସେଇ ତେଲ ମୋତେ ରାଜଦରବାରରୁ ଆସିଛି। ରାଜଦରବାରରୁ ଆସିଥିବା ଅର୍ଥରେ ଏ ତେଲ କିଣା ହେଇଛି। କାହିଁକି କିଣା ହେଇଛି? କେବଳ ରାଜକାର୍ଯ୍ୟ କରିବା ପାଇଁ, ମୋର ବ୍ୟକ୍ତିଗତ କାମ କରିବା ପାଇଁ। ତେଣୁକରି ରାତି ସାରା ମୁଁ ଯେଉଁ ବଜେଟ୍ ତିଆରି କରିବି, ରାଜର ଅର୍ଥନୀତିର ଯେଉଁ ବ୍ୟବସ୍ଥା କରିବି, ଏସବୁ କାର୍ଯ୍ୟରେ ଇଏ ତୈଳ, ଏ ଦୀପ ବ୍ୟବହାର ହୋଇଥାଏ। ବର୍ତ୍ତମାନ ତା ରାଜକାର୍ଯ୍ୟ ନୁହେଁ। ମୁଁ ଯଦି ତାକୁ ବ୍ୟବହାର କରିବି, ସିଏ ମୋର ପ୍ରକୃତରେ ମୋର ଆବଶ୍ୟକତାଠୁ ଅଧିକ ଏକ ଅବିବେକୀ ଖର୍ଚ୍ଚ ହେବ। ଇଏ ଏକ ଗୋଟେ ପ୍ରକାର ଚୌର୍ଯ୍ୟବୃତ୍ତି ହେବ। ଇଏ ଏକ ପରୋକ୍ଷ ଅସ୍ତେୟ ବା ପରିଗ୍ରହ ହେବ, ପରୋକ୍ଷ ସ୍ତେୟ ପରିଗ୍ରହ ହେବ। ଏବଂ ଆଉ ଗୋଟେ ଉଦାହରଣ ଦେଇ ଶୁଣିବା ଯେ ସାବରମତୀ ଆଶ୍ରମର ଖ୍ୟାତି ଶୁଣିକି ଗାନ୍ଧୀଙ୍କର ମା ଥରେ ବଡ଼ ଆଗ୍ରହ ପ୍ରକାଶ କରି ସାବରମତୀ ଆଶ୍ରମ ରହିଲେ ଯେ ମୋର ପୁତୁରା ଗୋଟେ ବଢ଼ିଆ ଆଶ୍ରମ କରିଛି, ଦେଶ ବିଦେଶରୁ ବହୁତ ବ୍ୟକ୍ତି ଆସିଛନ୍ତି, ମୁଁ ଯାଇକି ସେଇଠି ଶେଷ ଜୀବନଟି ବଡ଼ ଶାନ୍ତିରେ କଟେଇବି। ସେଇଦିନ ତାଙ୍କର ମା ସକାଳୁ ସକାଳୁ ଆସି ପହଞ୍ଚନ୍ତି ଏବଂ ଖାଇବା ବେଳ ହୋଇଥାଏ। ସମସ୍ତେ ଭୋଜନ କଲେ, କିନ୍ତୁ ତାଙ୍କର ବୁଢ଼ୀ ବଡ଼ ମାଆକୁ କେହି ଡାକୁନାହାନ୍ତି ଖାଇବା ପାଇଁ ବା ନିଜେ ଗାନ୍ଧୀ ମଧ୍ୟ ତାଙ୍କର ବଡ଼ ମାଆକୁ ଡାକୁନାହାନ୍ତି, ତାଙ୍କର ମାଉସୀକୁ ଡାକୁନାହାନ୍ତି। ଏବଂ ରାତିରେ ଭୋକରେ ରହିଲେ, ଦିନବେଳେ ଭୋକରେ ରହିଲେ, ରାତିରେ ଭୋକରେ ରହିଲେ, କେହି ଖାଇବାକୁ ଡାକୁନାହାନ୍ତି। ମୁଁ ବଡ଼ ଆଶା କରି ରଖିଥିଲି ଆଶ୍ରମରେ ଶାନ୍ତି ରହିବି ବୋଲି। ସକାଳୁ ସକାଳୁ ପେଳି ପୁଟୁଳା ଧରିକି ଯେତେବେଳେ ଗାନ୍ଧୀଙ୍କ ପାଖକୁ ଗଲେ, କାନ୍ଦି କାନ୍ଦି କହିଲେ, "ମୁଁ ଯାଉଛି ରେ ବାପା, ମୁଁ କାଲିଠୁ ଭୋକରେ ଅଛି।" "ନା, ମୁଁ ଜାଣିଛି ତମେ ଭୋକରେ।" "ନା, ଜାଣିକି ମଧ୍ୟ ମୋତେ ଭୋକ ରଖିଛୁ?" "ନା, ହଁ, ଆଶ୍ରମର ନିୟମ, ଏଠି କିଛି କାମ କରିବେ ଏବଂ ତା ବଦଳରେ ଏଠି ଭୋଜନ କରିବେ।" ଏ ପ୍ରକାର ବ୍ୟବସ୍ଥା ଯେ ମୁଁ ଯେତିକି ମୋର ଦରକାର, ଯେତିକି ଉତ୍ପାଦ କରିପାରିବି, ଯେତିକି ରୋଜଗାର କରିପାରିବି, ସେ ରୋଜଗାରକୁ ମୁଁ ଯେତିକି ଚାଲାକରେ ଯଦି ବେଶୀ ରୋଜଗାର କରୁଛି, ବେଶୀ ଖର୍ଚ୍ଚ କରିବି, ସେ ଯୁକ୍ତି ନୁହେଁ। ଅପରିଗ୍ରହ ସେମିତି ଏକ ବ୍ୟବସ୍ଥା ଯେ ଗ୍ରହଣ କରିବାର ଗୋଟେ ମଧ୍ୟ ନିୟନ୍ତ୍ରଣ ବ୍ୟବସ୍ଥା ଅଛି।